ଭଗବାନ ତାକୁ କେମିତି ଭଲ କରନ୍ତୁ। ଗୋଟେ ଓଡ଼ିଶାର ଗର୍ବ। ବହୁତ ମନ ଦୁଃଖ, ଅତି ଦୁଃଖ। ମୁଁ ଦେଖିକି ମର୍ମାହତ ଏକଦମ, ଆଖିରୁ ଲୁହ ବୋହୁଥାଏ। ମୁଁ ତାକୁ ନିଜେ ନିଜେ ପୋଛି ଦେଇକିରି ଦାମ ଭାଇ ଦାମ ଭାଇ ମନେ ମନେ ଭାବୁଥାଏ, କାରଣ ଆମେ କାମ କରିଛୁ 50 ବର୍ଷ ଏକାଠି। ବିଧାନସଭାରେ ବାରମ୍ବାର ନିର୍ବାଚିତ ହେଇଛୁ। ସେ ମନ୍ତ୍ରୀ ହିସାବରେ ସବୁ ବିଭାଗ ଦାୟିତ୍ୱ ନେଇଛନ୍ତି। ଜଣେ ଜ୍ଞାନୀ ଲୋକ, ଜଣେ ଅନ୍ତରରୁ ଲୋକଙ୍କୁ ଭଲ ପାଇବା ଲୋକ, ବହୁ ଭଦ୍ର ଲୋକ। ପଲିଟିକାଲି ଆମ ସମସ୍ତଙ୍କର ସେ ଜଣେ ଲିଡର। ମୋର ମହତାବଜୀ, ମହତାବ ପରେ ବିଜୁ ବାବୁ, ତାପରେ ଜାନକୀ ବାବୁ, ଆଉ 2 4 ଜଣଙ୍କୁ ଭଲ ପାଏ, ପ୍ରଫୁଲ୍ଲ ଘଡ଼େଇ, ଆଉ ଆମର ଗଭର୍ଣ୍ଣର ଯେଉଁ ଅଛନ୍ତି ଛତିଶଗଡ଼ ବିଶ୍ୱଭୂଷଣ ହରିଚନ୍ଦନ, ଦାମ ଭାଇ। ଆଉ ଦାମ ଭାଇକି ଦେଖିକିରି ମନ ଅତି ଦୁଃଖ। ଜଣେ ଆମର ଓଡ଼ିଶାର ଗର୍ବ ଥିଲେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସବୁ ବିଭାଗର ମନ୍ତ୍ରୀ ରହି ବହୁ କାର୍ଯ୍ୟକ୍ରମ କରିଛନ୍ତି। ଆମେ ବି ନେଇ ବହୁତ କାମ କରିଛୁ ଅଞ୍ଚଳରେ। ମୁଁ ଯାହା ଅବସ୍ଥା ଦେଖିଲି, ଅତି ଶୋଚନୀୟ ଅବସ୍ଥା। ଜଗନ୍ନାଥ ଯଦି, ଆଲ୍ଲା, ବୁଦ୍ଧ ଯଦି ତାଙ୍କୁ ବଞ୍ଚେଇ ବଞ୍ଚେଇ, ଦୁର୍ଗା, ଲକ୍ଷ୍ମୀ। ମୁଁ ରୋଗୀ ଦେଖି ଦେଖି, ମୁଁ ଡାକ୍ତର ନୁହଁ, କିନ୍ତୁ ଗୋଟେ କେମିତି ଭଗବାନ ଗୋଟେ ସୃଷ୍ଟି କରିଦେଇଛି, ଅବାଗିଆଟା ପଟକିନି ମୋର ପାଟିରୁ ବାହାରେ। ମୁଁ ଅବାଗିଆ ବାହାର କରୁନି। ଭଗବାନ ତାକୁ କେମିତି ଭଲ କରନ୍ତୁ। ଗୋଟେ ଓଡ଼ିଶାର ଗର୍ବ। ବହୁତ ମନ ଦୁଃଖ, ଅତି ଦୁଃଖ। ମୁଁ ଦେଖିକି ମର୍ମାହତ ଏକଦମ, ଆଖିରୁ ଲୁହ ବୋହୁଥାଏ। ମୁଁ ତାକୁ ନିଜେ ନିଜେ ପୋଛି ଦେଇକିରି ଦାମ ଭାଇ ଦାମ ଭାଇ ମନେ ମନେ ଭାବୁଥାଏ, କାରଣ ଆମେ କାମ କରିଛୁ 50 ବର୍ଷ ଏକାଠି ଏ ରାଜ୍ୟ ବିକାଶରେ 50 ବର୍ଷ। ତେଣୁ ଦେଖିକି ମର୍ମାହତ। କ'ଣ ହେଇଛି ଡାକ୍ତରମାନେ କହିବେ, କିନ୍ତୁ ମୁଁ ଯାହା ଦେଖିଲି ସାଂଘାତିକ ଏକଦମ। ଜଗନ୍ନାଥ ଯଦି ବଞ୍ଚେଇ ଦେବେ, ଆଲ୍ଲା, ଯୀଶୁ, ବୁଦ୍ଧ ବଞ୍ଚେଇବେ, ଦୁର୍ଗା ବଞ୍ଚେଇବେ, ତାହେଲେ ବଞ୍ଚେଇ ଦେବେ। ମୋର ଏତିକି ତାଙ୍କ ପାଇଁ ପ୍ରାର୍ଥନା, ବଞ୍ଚେଇ ଦେଲେ ଭଲ ହୁଅନ୍ତା। ଓଡ଼ିଶାର ଗୋଟେ ଗର୍ବ।